ମାଛ ଜାଆଁଳା ଉତ୍ପାଦନ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ଜୀବିକା ଦେଇଛନ୍ତି ପୁରୀ ଜିଲ୍ଲା ଗୋ ବ୍ଲକ ସୁବର୍ଣ୍ଣପୁର ଗାଁର କୈଳାସ ଚନ୍ଦ୍ର ସାହୁ। କୈଳାସ ନିଜର 25 ଏକର ଜମିରେ 40ଟି ପୋଖରୀ ଖୋଳାଇ ଉତ୍କୃଷ୍ଟ ଜାଆଁଳା ଅମଳ କରି ପାଲଟିଛନ୍ତି ପ୍ରେରଣା। 24 ବର୍ଷ ତଳେ ମାଛ ଚାଷ ଆରମ୍ଭ କରିବାକୁ ଯାଇ ସେ ଖୋଳାଇଥିଲେ ଗୋଟିଏ ପୋଖରୀ, ପରେ ଭଲ ବିହନ ନ ମିଳିବାରୁ ଆରମ୍ଭ କଲେ ବଡ଼ ଆକାରର ଜାଆଁଳା ଉତ୍ପାଦନ। ଗୋଟିଏ ପୋଖରୀରୁ ଆରମ୍ଭ ହୋଇଥିବା ତାଙ୍କର ଏହି ପ୍ରୟାସ ଏବେ 24 ବର୍ଷ ପରେ 40 ପୋଖରୀରେ ପରିବ୍ୟାପ୍ତ ହୋଇଛି। କୈଳାସଙ୍କ ପରିବାର ଏହି ବ୍ୟବସାୟରୁ ଆର୍ଥିକ ଭାବେ ବେଶ ଲାଭବାନ ହେଉଥିବା ବେଳେ ଅନ୍ୟ 15 ଜଣ ଶ୍ରମିକଙ୍କୁ ଯୋଗାଇ ଦେଉଛନ୍ତି ବର୍ଷ ସାରା କାମ। ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବା ପରେ କୈଳାସଙ୍କ ଉଚ୍ଚ ଶିକ୍ଷିତ ପୁଅ ଜ୍ଞାନ ସ୍ୱରୂପ ଚାକିରି ପଛରେ ନ ଗୋଡ଼ାଇ ବାପାଙ୍କ ପାରମ୍ପରିକ ମାଛ ଚାଷକୁ ଦେଇଛନ୍ତି ଆଧୁନିକତାର ରୂପ। ବାପା ତ ପ୍ରାୟ 15 ବର୍ଷ ହେଲା ମାଛ ଚାଷ କରୁଥିଲେ। ଆମେ ଗ୍ରାଜୁଏସନ୍ କରିବା ପରେ ଉନ୍ନତମାନ ଜ୍ଞାନକୌଶଳ ଶିକ୍ଷା କରି ମାଛ ଚାଷକୁ ଡେଭଲପ୍ କରିବା ପାଇଁ ଯାହା ସରକାରୀ ସ୍ତରରେ ଯେଉଁ ସାହାଯ୍ୟ ସହଯୋଗ ସବୁ ମିଳୁଛି ସେଗୁଡ଼ା ମାନେ ଉପଲବ୍ଧି କରି ଉନ୍ନତମାନର ଜ୍ଞାନକୌଶଳ ଆରମ୍ଭ କରି ମାଛ ଚାଷ ଚଲେଇଛୁ। ପ୍ରାୟ 10 ଜଣ ଆମ ପାଖରେ ଷ୍ଟାଫ୍ ଅଛନ୍ତି, ଯେଉଁମାନଙ୍କ ପରିବାର ଆମ ଭରଣପୋଷଣ ସେ ବର୍ଷ ଯାକ 12 ମାସ ଏଠି କାମ କରି ଭରଣପୋଷଣ ହେଉଛି। ମୁଖ୍ୟତଃ INC କରୁଛୁ, ରୋହି, ଭାକୁର, ମେରିକାଳି, ତା ମଧ୍ୟରେ କ୍ରାପ୍ ଜାତୀୟ କିଛି ମାଛ ଯେଉଁଟା ଗ୍ରାସ୍ କ୍ରାପ୍, ଆପଣଙ୍କ ଅମୁର କ୍ରାପ୍, ପୁଟିଅସ୍ ଯେଉଁଟା ଜାଇନା ପୁଟି ଯେଉଁଟା କହୁଛନ୍ତି, 7-8 ପ୍ରକାର ମାଛ ଆମେ ଏଠି ବ୍ରିଡ଼ିଂ କରୁଛୁ। ଆଉ ଅଲଗା ଯେଉଁ ମାଛର କିଛି ଆବଶ୍ୟକତା ରହୁଛି ସେଇଟା ବାହାରୁ ଆଣିକି ମଧ୍ୟ ଏଠି ସପ୍ଲାଇ କରୁଛୁ। ପାଣିରୁ ଛଣାଯାଉଛି ମାଛ, ସେଥିରୁ ଅଲଗା ହେଉଛି ବଛା ବଛା ବିହନ। ରୋହି, ଭାକୁର ଓ ମିରିକାଳି ପ୍ରଜାତିର ଜାଆଁଳା ବିହନ ପ୍ୟାକ୍ କରାଯାଇ ବଜାର ପାଇଁ ପ୍ରସ୍ତୁତ ହେଉଛି। ଦିନେ ଓଡ଼ିଶାର ଚାଷୀ ଜାଆଁଳା ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଥିଲେ, ଏବେ କୈଳାସଙ୍କ ପରି ଚାଷୀମାନେ ପୂରଣ କରୁଛନ୍ତି ଆବଶ୍ୟକୀୟ ଚାହିଦା। ଆଖପାଖର ଚାଷୀମାନେ ଏଠାରୁ ଜାଆଁଳା ସଂଗ୍ରହ କରି ନେଇ ଉପକୃତ ହେଉଛନ୍ତି। ରୋହି, ଭାକୁର, ଗ୍ରାସ୍କାର୍ପ, ମିରିକାଳି ସହିତ ଆନୁବଂଶିକ ପଦ୍ଧତିରେ ବିକଶିତ ହୋଇଥିବା ବିଭିନ୍ନ ମାଛ ଜାଆଁଳା ଏଠାରୁ ସୁବିଧାରେ ନେଇ ଅନେକ ହୋଇଛନ୍ତି ରୋଜଗାରକ୍ଷମ। କୈଳାସ ଓ ତାଙ୍କର ଉଚ୍ଚଶିକ୍ଷିତ ପୁଅଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରୁଛନ୍ତି ବୁଦ୍ଧିଜୀବୀ। ତାଙ୍କର ବ୍ୟକ୍ତିଗତ ଚେଷ୍ଟା ବଳରେ ସେ ଆଜିକା ଡେଟ୍ରେ ବର୍ତ୍ତମାନ ସେଠି 20-30 ପୋଖରୀ ତା ଭିତରେ କରିଛନ୍ତି, କୁକୁଡ଼ା ଚାଷ ମଧ୍ୟ ତା ଭିତରେ କରୁଛନ୍ତି, ବହୁତ ବଡ଼ ପ୍ରୋଜେକ୍ଟ ଗୋଟେ କରିଛନ୍ତି। ଆଉ ସେ ପ୍ରୋଜେକ୍ଟରେ ବର୍ତ୍ତମାନ ଦେଖାଯାଉଛି ଆମ ଓଡ଼ିଶାରେ, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ସେଠି ଦେଖିବା ପାଇଁ ଆସୁଛନ୍ତି, ତାଙ୍କ ପ୍ରୋଜେକ୍ଟ ବିଷୟରେ ଦେଖିବା ପାଇଁ ଆସୁଛନ୍ତି। ଆଉ ଜାଆଁଳା ମଧ୍ୟ ଏଠୁ ବାହାରକୁ ସପ୍ଲାଇ ହେଉଛି, କିନ୍ତୁ ଇଏ ହେଉଛି ମାଲିକାନ କରିବା ପାଇଁ ଇଏ ଗୋଟେ ଭଲ ସୁନ୍ଦର ବ୍ୟବସ୍ଥା। ତ ନିଜକୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଯଦି ପିଲାମାନଙ୍କୁ ଟ୍ରେନିଂ ଦିଆଯାଏ ବା କିଛି ପ୍ରୋତ୍ସାହନ ଦିଆଯାଏ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସହିତ ଅନ୍ୟମାନଙ୍କୁ ରୋଜଗାରକ୍ଷମ ମଧ୍ୟ କରିପାରିବ, ଏଇଟା ସବୁଠୁ ବଡ଼ କଥା। ମୁଁ ତ 2004-05 ଗୋଟେ ଥିଲା ଗାଡ଼ିଆ କଲି, ସେ ତ ଯାହା ପାଇଁ ସିଫା ପାଖକୁ ଗଲି, ସେହି ସମୟରେ ଗୋଟେ ମାଛ ଚାଷ କରାଗଲା ଗଭର୍ଣ୍ଣମେଣ୍ଟ ତରଫରୁ ଆମ ପୋଖରୀରେ କରାଗଲା। ସେମାନେ ଜାଆଁଳା ଦେଲେ, ଆମେ ଖାଦ୍ୟ ଦେଲେ, ଆମେ ଜାଆଁଳା ଦେଲୁ, ସେଗୁଡ଼ା ମିଶ୍ରିତ ଚାଷ ଭିତରେ ସେଠି ଗୋଟେ ଫଙ୍କସନ୍ କରାଗଲା। ସେ ଫଙ୍କସନ୍ରେ ମୋତେ ପଚାରିଲେ ଅଫିସର ଯେ କ'ଣ ଆଉ ଅସୁବିଧା ହେଉଛି ଆମ ଚାଷୀଙ୍କର ପ୍ରକୃତରେ ଇଏ କରିବା ପାଇଁ ଚାଷ କରିବା। ମୁଁ ସାର୍ ଆମ ପୁରୀ ଜିଲ୍ଲାରେ ହାଚେରୀ ନାହିଁ କି ପ୍ରଡ଼କ୍ସନ୍ ସେଣ୍ଟର କେଉଁଠି ନଥିବାରୁ ଆମେ ଯାହା ଗୋଟେ ଚାହିଁଲେ ପାଇପାରୁନୁ, ଆମେ ଯେଉଁ ସମୟରେ ଖୋଜୁଛୁ ସେ ସମୟରେ ପାଉନୁ, ଅନ୍ୟ ସମୟରେ ପାଉଛୁ, ଯେଉଁଟାକି ଆମକୁ ସୁବିଧା ହେଉନି। ସିଫା ତରଫରୁ ମୋତେ ସାହାଯ୍ୟ କରାଗଲା, ଗୋଟେ ଇଏ ହାଚେରୀ ଦିଆଯାଇଥିଲା, ପୋର୍ଟେବୁଲ୍ ହାଚେରୀ, ମୁଁ ସେଥିରେ ଶିଖି ତାପରେ ମୁଁ ଏବେ ନିଜେ ନିଜେ ଜାଆଁଳା ପ୍ରଡ଼କ୍ସନ୍ ସେଣ୍ଟର କରି 5-7 ଜିଲ୍ଲାକୁ ଜାଆଁଳା ଦେଇପାରୁଛି। ମାଛ ଜାଆଁଳାର ଅଭାବ ସମୟରେ ଉତ୍କୃଷ୍ଟ ଜାଆଁଳା ଉତ୍ପାଦନ କରି କୈଳାସ ଓ ଜ୍ଞାନ ସ୍ୱରୂପ ସ୍ଥାନୀୟ ମାଛ ଚାଷୀଙ୍କ ଦୂର କରିଛନ୍ତି ସମସ୍ୟା। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।